ପର୍ବତ ଉପରେ ରହିଛି ବଡ଼ ବଡ଼ ପଥର ଖଣ୍ଡ। ତନ୍ମଧ୍ୟରେ ଥିବା ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି କୋଟେଶ୍ୱର ମହାଦେବ। ଆଜ୍ଞା ଏଠି ତିନି ବର୍ଷ ପରେ ହେଇଯିବ ମନ୍ଦିର ମନ୍ଦିର ଜଣେ ହରିଦାସ ମନ୍ଦିର ଖଣ୍ଡେ ତିଆରି କରିକି ସେଠି ପ୍ରତିଷ୍ଠା କରିବି। କୋଟେଶ୍ୱରଙ୍କୁ ପୂଜା କରାହେଲା ଏଠି। ସେ ପାହାଡ଼ରେ କୋଟେଶ୍ୱର ଅଛନ୍ତି, ଆମେ ଦେଖିନଥିଲୁ ଜାଣିନଥିଲୁ। ଗଞ୍ଜାମ ଜିଲ୍ଲା ଧରକୋଟ ସୋରଡ଼ା ବ୍ଲକ ସୀମାବର୍ତ୍ତୀ ବାରଧାଙ୍ଗିଡ଼ି ଗ୍ରାମ ନିକଟରେ ଥିବା ମୁଣ୍ଡିଆରେ କୋଟେଶ୍ୱର ମହାଦେବଙ୍କର ଆବାସସ୍ଥଳୀ। ବର୍ଷ ବର୍ଷ ଧରି ଏଠାରେ ପୂଜା ପାଇ ଆସୁଥିବା ବେଳେ ବାବା କୋଟେଶ୍ୱରଙ୍କ ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ଯେତେ ଠାକୁର ଯେଉଁ ଜଗତ ଠାକୁର ଭାରତ ମାତା ସେ କୋଟେଶ୍ୱର ଆଉ ଗୁମ୍ଫା ଭିତରେ ଯେଉଁ ସବୁ ଅଛନ୍ତି, ଏତେ ପ୍ରକାର ଦେବାଦେବୀ ଏସବୁ ଅଛନ୍ତି ଯେଉଁ ଦେଖାଯାଉଛନ୍ତି, ସେମାନଙ୍କୁ ପୂଜା ଚର୍ଚ୍ଚା କରିବା ପାଇଁ ମଧ୍ୟ ପାଣି ଫୁଲ ପାଣି ଏସବୁ ନେଇପାରୁନାହାନ୍ତି। କାହିଁକି ସେଠି ପାଇବା ପାଇଁ ପାହାଡ଼ ଉପରେ ମିଳୁନି, ପାଣି ମଧ୍ୟ ମିଳୁନି। ଏଠାରେ ଆସି ମାନସିକ ରଖି ପୂଜା ଯାଚିଦେଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ମିଳିଥାଏ ଆତ୍ମସନ୍ତୋଷ। ପୂଜା ବିଧି ତ ଆଉ କିଛି ମାନେ ସେ ଉପରକୁ ସବୁବେଳେ ଲୋକ ଯାଇପାରୁନାହାନ୍ତି, ରାସ୍ତା ମାନେ ଜଙ୍ଗଲ ରାସ୍ତା, ସେ ଉପରକୁ ଗଲେ ଚାରି ପାଞ୍ଚ ଜଣ ସେବକ ଦରକାର ଆଜ୍ଞା, ଯେତେ ଠାକୁର ଅଛନ୍ତି ଆଉ ଯେଉଁ ଗୁମ୍ଫ ଭିତରକୁ। ଏକୁଟିଆ ଜଣଙ୍କ ଦ୍ୱାରା ହେଇପାରିବନି, ଆଉ ଗାଁବାଲା ଯାହା ଦରମା ଦେଉଛନ୍ତି ସେ ଏକୁଟିଆ ତଳେ କରୁଛି। ଯେଉଁଦିନ ଆମେ ଆସିବୁ ପାଞ୍ଚ ସାତ ହେଇକିରି ଉପରକୁ ଯାଉଛୁ, ଆଉ ଗଲେ ପୂଜା ବିଧି ହେଉଛି ନହେଲେ ରହିଥାଉଛି ଆଉ। କିମ୍ବଦନ୍ତୀ ଅନୁଯାୟୀ ବହୁ ବର୍ଷ ପୂର୍ବେ ମୁନି ଋଷିମାନେ ଏଠାରେ ବସବାସ କରି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଆସୁଥିଲେ। ରାସ୍ତାଘାଟ ନଥିବାରୁ ଏଠାକୁ ଲୋକଙ୍କ ଯାଆସ ବନ୍ଦ ରହିଥିବା ବେଳେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିବେଷ୍ଟିତ ହୋଇ ରହିଥିଲା। ତେବେ ପରବର୍ତ୍ତୀ କାଳରେ ଜଣେ ବୃଦ୍ଧ ଏଠାରେ କୋଟେଶ୍ୱର ମହାଦେବଙ୍କ ମନ୍ଦିର ସ୍ଥାପନ କରିଥିଲେ ବୋଲି ଐତିହାସିକମାନଙ୍କ ମତ। ଏହି ଗୁମ୍ଫାରେ କୋଟେଶ୍ୱର ମହାଦେବଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ସ୍ଥାନ ପାଇ ପୂଜା ପାଉଛନ୍ତି। ହଁ ପ୍ରଭୁ, ମୁଁ ବହୁତ ରୋଗ ରୁଆଳି ବିପଦ ଆପଦରେ ସବୁ ଘାଣ୍ଟି ହସିକିରି ବସିଥିଲି, ରହି କୁଟୁମ୍ବ ବହୁତ କଷ୍ଟ ପୋଷୁଥାନ୍ତି ମୁଁ। କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ଏବେ ପ୍ରଭୁଙ୍କର ଦୟାରେ ମୋର ଘର ପରିବାର ଲୋକ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ସୋମବାର ସଂକ୍ରାନ୍ତି ପୂର୍ଣ୍ଣିମା ତିଥିରେ ବାବା କୋଟେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳେ ମାହୋଲ ଉତ୍ସବ। ଖାଲି ସଂକ୍ରାନ୍ତି ପୂର୍ଣ୍ଣିମା ନୁହେଁ, ବର୍ଷର ବିଭିନ୍ନ ସମୟରେ ମଧ୍ୟ ବାବା କୋଟେଶ୍ୱର ମହାଦେବଙ୍କ ପୀଠରେ ଲାଗିଥାଏ ଭକ୍ତଙ୍କ ଭିଡ଼। ତେବେ ଦୀର୍ଘ ବର୍ଷ ହେବ ରାସ୍ତାଘାଟ ଅଭାବରୁ ଏହା ଜନମାନସରୁ ଦୂରରେ ରହିଛି। ଏହାର ଉନ୍ନତିକରଣ ସହିତ ପ୍ରଚାର ପ୍ରସାର ହୋଇପାରିଲେ ଏହି ଶୈବପୀଠର ବିକାଶ ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ଦେଇଛନ୍ତି।